ଦିନ ଥିଲା ସରକାରୀ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସଙ୍କୋଚ ମନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ସମୟ ଓ ସୁଯୋଗର ଉପଯୋଗ କରି ଆଜି ସାଧାରଣ ଛାତ୍ରଛାତ୍ରୀଙ୍କ ସହ ପାଠ ପଢ଼ି ସଫଳତାର ଶୀର୍ଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଦେଖନ୍ତୁ ଏ ଝିଅକୁ, ସୋନପୁର ସହର ମୁଆମାଲିପଡ଼ାର ଶତାବ୍ଦୀ ମିଶ୍ର। ସେ ଜନ୍ମରୁ ଶାରୀରିକ ଓ ମାନସିକ ଅନଗ୍ରସର, ପାରିବାରିକ ସମସ୍ୟା ଯୋଗୁଁ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇପାରିନଥିଲେ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆଜି ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଛନ୍ତି ଶତାବ୍ଦୀ। କେବଳ ସେ ନୁହନ୍ତି, ଦକ୍ଷିଣୀପାଲି ଗାଁର ନାରାୟଣ ଭୋଇ, ବିନିକା ବ୍ଲକର ସ୍ୱସ୍ତିକା ପଣ୍ଡା, ସୁରଜ ବଡ଼ ପଣ୍ଡା ଓ ଦେବୀଦତ୍ତ ପଣ୍ଡା ଭଲ ଭାବରେ ଚାଲିପାରୁନାହାନ୍ତି। ଜଣେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ସିଟି ପରୀକ୍ଷା ଦେଇ ସାରିଥିବା ବେଳେ ଅନନ୍ୟା ଏବେ ବିଏଡ୍ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସ୍ୱସ୍ତିକା ପଣ୍ଡା ଜଣେ ମାନସିକ ପକ୍ଷାଘାତ ଛାତ୍ରୀ, ତଥାପି ସେ ହାରିନାହାନ୍ତି। ନିଜ ଗୋଡ଼କୁ ଅସ୍ତ୍ର କରି ପାଠପଢ଼ା ସହ ମୋବାଇଲ ମଧ୍ୟ ଚଳାଇ ପାରୁଛନ୍ତି। ତେବେ ସବୁର ଶ୍ରେୟ ଜିଲ୍ଲାରେ ଚାଲିଥିବା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାକୁ ଦେଇଛନ୍ତି। ମୁଁ ପ୍ରଥମରୁ ସରକାରୀ ସ୍କୁଲରେ ପାଠ ପଢ଼ିକରି ଏପର୍ଯ୍ୟନ୍ତ ଆସିପାରିଛେ। ଆଉ ମୁଇଁ ଗୋଟେ ଭଲ ଟିଚରଟେ ଚାହୁଁଛେ, ଯେନ୍ଠାରେ କି ମୁଇଁ ଆଉ ଟିକେ କିଛି ଭଲ ଗୋଟେ ସ୍ଥାନରେ ରହିକରି ଚାକିରି କରିପାରମି, ଆଉ ମୋ ବାପା ମାଆର ନାଁ ରଖିପାରମି। ସେ ଭିତରୁ ନିଜକୁ ମାନେ ଷ୍ଟ୍ରଗଲ କରିକିରି ଆଗ୍କେ ଆସବାକେ ପଡ଼ସି, କି ମାନେ ମତେ କିଛି କରବାର ଅଛେ, ଆଗ୍କେ ବଢ଼ବାର ଅଛେ ବୋଲିକିନା। ଆମେ ଯଦି ଲୋକଙ୍କର କଥା ଶୁଣମା ତ କେବେ ବି ଆଗ୍କେ ବଢ଼ି ନାଇଁ ପାରୁ, କାହିଁ ଲାଗିନା ଲୋକ ତ ଖରାପ କଲେ ବି କହିସନ୍ ଆଉ ଭଲ କଲେ ବି କହିସନ୍, ତ ସେସବୁକେ ଧ୍ୟାନ ନାଇଁ ଦେଇକିନା ଆମକୁ କେବଳ ନିଜର ଗୋଲ୍ ଉପରେ ଫୋକସ୍ କରବାର କଥା, କି ଆମେ କେମିତିକିରି ଇମ୍ପ୍ରୁଭ୍ କରିପାରମା, କେମିତି ଆଗ୍କେ ବଢ଼ିପାରମା, ଆଉ ଫ୍ୟୁଚରରେ କିଛି ଗୋଟେ ବନିପାରମା। ସରକାରୀ ସ୍କୁଲରେ ପାଠ ପଢ଼ି ପଢ଼ି ମାନେ ଟେନ୍ଥ ଆଉ କଲେଜ ସାରିଛେ, ଆଉ ଏବେ ମୁଇଁ ସିଟି ସ୍କୋର ବି 2020 ସାରିଦେମି, ମାନେ ଏକ୍ଜାମଟା ଦେଇଛେ ଫାଇନାଲ ଏକ୍ଜାମ। ଜିଲ୍ଲା ସମଗ୍ର ଶିକ୍ଷା ଦ୍ୱାରା ପରିଚାଳିତ ଅନ୍ତର୍ନିବେଶୀ ଶିକ୍ଷାଦାନ ମାଧ୍ୟମରେ 1534 ଜଣ ଛାତ୍ରଛାତ୍ରୀ ଦଶମ ପାସ୍ କରିଛନ୍ତି। ସେଥିମଧ୍ୟରୁ ଅନେକ ଛାତ୍ରଛାତ୍ରୀ କଲେଜରେ ପାଠ ପଢ଼ି ଉଚ୍ଚ ଲକ୍ଷ୍ୟ ରଖି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଏହି ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ସମଗ୍ର ଶିକ୍ଷା ପକ୍ଷରୁ ଉଦ୍ୟମ ନାମରେ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ପାଇଲଟ ପ୍ରୋଜେକ୍ଟ ଭାବେ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇ ଛାତ୍ରଛାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସାଧାରଣ ବିଦ୍ୟାଳୟରେ ପଢ଼ିବାକୁ ଅମଙ୍ଗ ହେଉଛନ୍ତି, ସେମାନଙ୍କୁ ଉତ୍ସାହ କରିବା ପାଇଁ ସରକାରୀ ସୁବିଧା ସହଯୋଗ ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଇ ଛୁଆମାନଙ୍କୁ ଯେନ୍ ଲୋ ପଏଣ୍ଟରେ ଦେଖୁଛନ୍, ନାଇଁ ଦେଖୁନ୍, ସଭେ ଇ ନିଜର ଛୁଆ ବୋଲି ଦେଖୁନ୍ ଯେ ଇ ଛୁଆ ବୋଲି, ତାର୍ପରେ ସଭେ ମଣିଷ ହେଇପାରବେ। ଆମର ମହାବିଦ୍ୟାଳୟରେ ବହୁତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଇନ ଆଡ଼ମିସନ କରିଛନ୍। ଗତ ବର୍ଷ ଜଣେ ଆଡ଼ମିସନ ନେଇଥିଲେ, ଆଉ ଚଳିତ ବର୍ଷ 4 ଛାତ୍ରଛାତ୍ରୀ ଆଡ଼ମିସନ ନେଇଛନ୍। ଆଉ ସେଇ ଯେନ୍ ଡିଜାବୁଲ ଛାତ୍ରଛାତ୍ରୀମାନେ ସେନ ମାନେ ବହୁତ ଖୁସିରେ ଏଠି ପାଠ ପଢ଼ୁଛନ୍। ଆଉ ଆମର ସାଧାରଣ ଛାତ୍ରଛାତ୍ରୀମାନେ ବି ସେମାନଙ୍କୁ ବହୁତ ତାମାନେ ସପୋର୍ଟ କରୁଛନ୍, ଆମର ଷ୍ଟାଫ୍ ବହୁତ ସପୋର୍ଟ କରୁଛନ୍। ଅନ୍ତର୍ନିବେଶ ଶିକ୍ଷା ହେଉଛି ସାଧାରଣ ଶିକ୍ଷା ବ୍ୟବସ୍ଥାର ଏକ ଅଂଶବିଶେଷ। ଆଉ ଆମର ଏଇ ସ୍ଥଳରେ, ଆମର ଏଇ ସୋନପୁର ଜିଲ୍ଲାରେ ଆମର ପିଲାମାନେ ବିଭିନ୍ନ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆମେ ଗୋଟିଏ ଉଦ୍ୟମ ପୋର୍ଟାଲ ଏଠି ଚଲେଇଛୁଁ, ଆରମ୍ଭ କରିଛୁଁ, ଲଞ୍ଚ କରିଛୁଁ, ଏବଂ ଏଥିରେ ଆମର ବହୁତ ପିଲା ଉପକୃତ ହେଉଛନ୍ତି। ଏ ଅନ୍ତର୍ନିବେଶୀ ଶିକ୍ଷାର ବ୍ୟାପକତା, କାର୍ଯ୍ୟଶୈଳୀ, ବିଧି ବ୍ୟବସ୍ଥା, ବିଶେଷ କରି ଆଜିର ଦିନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଆଶାର କିରଣ ହୋଇପାରିଛି। ବିନିକାରୁ ସୃଜନ ପଣ୍ଡାଙ୍କ ସହ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।